କଟା, 2ରେ ବଟା, 3ରେ ବେକମୋଡ଼ା, 4ରେ କରଛିଡ଼ା। କଟା କଣ? ଆଚ୍ଛା ଗୋଟା ମୁଣ୍ଡରୁ କହିଦେଇ ଯାଉଛି ଆର ଅର୍ଥ କଣ? କଟା ଗଞ୍ଜେଇକି ଆଣିକି କତୁରେ କଚ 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 କରି କାଟିକି ଚିଲମରେ ଭର୍ତ୍ତି କରିଦବ, ତାପରେ ମାରିଦବ, ତାପରେ ଦିନ ଯାକ ଓମ୍ ନମ ଶିବାୟ। ଆଉ ବଟା କଣ? ବଟା, ବଟାଟା ଭାଇମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ବଟାର ଅର୍ଥ ହଉଛି କଣ? ପୁରୀ ପ୍ରସିଦ୍ଧ ଭାଙ୍ଗ। ଭାଙ୍ଗ ନାଇଁ ମୁଁ 3 ନମ୍ବର ଆଡକୁ ଯିବି, ଏଇଟା ଶୈଳୀରେ ତ ଯିବି ନା। ଭାଙ୍ଗଟାର ଅର୍ଥ କଣ ହଉଛି କଣ କହିଲ? ଥରୁଟିଏ ମାରିଦବ 3 ଦିନ ପର୍ଯ୍ୟନ୍ତ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଭାଙ୍ଗ ଖାଉଛି ସେ ଖାଲି ହରେ କୃଷ୍ଣ। ହଁ ନିହାତି ଭାବରେ ଯେ ଖାଉଥିବ ସେ ଜାଣିଥିବ। ତାପରେ 3 ନମ୍ବର ହଉଛି ବେକମୋଡ଼ା। ସେଟା ତମେ ଜାଣିପାରିବନି, ମୋର ଏଠି ଯୋଉ 18 ବର୍ଷିଆ ଉପରେ ଯୋଉ ଭାଇମାନେ ଅଛନ୍ତି ସବୁ ଜାଣିଥିବେ। ସେମାନେ ଜାଣିଛନ୍ତି, ଟିକେ ପଚାର କି ବେକମୋଡ଼ା କଣ ମୁଁ କହିଦେଇ ଯାଉଛି ହେଲା କି? ଭାଇମାନଙ୍କୁ ଟିକେ ପଚାର। ମୁଁ କହିଦେଇ ଯାଉଛି ଯୋଉ କରସିଙ୍ଗା ସେ ପାଖକୁ ପଳେଇବ ତ ଫାଷ୍ଟ ଏଠୁ ଯୋଉ ଡାହାଣ ପଟେ ଅଛି ହେଲା କି, କାଉଣ୍ଟର ପାଖକୁ ପଳେଇବେ ହେଲା କି, ସେଠୁ ଗୋଟେ ଧରି ଆସିବେ କଣ? OMGR। OMGR କଣ? ଓଲ୍ଡ ମଙ୍କ ଗୋଲ୍ଡ ରିଜର୍ଭ। ଓଲ୍ଡ ମଙ୍କ ଗୋଲ୍ଡ ରିଜର୍ଭ ଗୋଟିଏ କିଣି ଆଣିବେ, ଏଇ ତଳପଟେ ଟକିନି ବାଡ଼େଇଦେବେ, ଉପର ବେକଟାକୁ ମୋଡ଼ିଦେବେ, ତାପରେ ଯୋଉ ପ୍ୟାରଟା ଚଢ଼ିଦେବେ, ଡିଜେରେ ନାଚ, ଧିତ ନାଚ କାଚଡ଼ କାଚଡ଼, ଏଇ ଭଳିଆ ନାଚ। ଆଉ ଯୋଉ 4 ନମ୍ବରଟା କଣ କହିଲ ଗୋଟେ? 4 ନମ୍ବର ହଉଛି କରଛିଡ଼ା। କରଛିଡ଼ାଟା ଭାରି ଡେଞ୍ଜରିୟସ୍ ଜିନିଷ। କଣ କହିବି? ଟଙ୍କା 15, ଆଗ ପଛ ସବୁ ଅନ୍ଧାର। ମାନେ ଥରୁଟିଏ ମାରିଦବ। 4 ନମ୍ବରଟା ନଉଛ ବୋଧେ? ନା ନା ମୁଁ 4 ନମ୍ବର ନଉନି, ଆଗରୁ ନଉଥିଲି, ମୋ ସ୍ତ୍ରୀ ବାଡ଼େଇଲା ପରେ ଆଉ ନଉନାହିଁ। ତାହେଲେ ବାହା ହେଇଛ? ଇଏ କୋଉ ଭଳିଆ ବାବା? କଣ ବାହା ହେଇଛନ୍ତି କହୁଛନ୍ତି ବାବା, ଆଉ କୋଉ ଭଳିଆ ବାବା? କଣ ବାବା ମାନେ ବାହା ହେଇନାହାନ୍ତି? କାଇଁ ମୁଁ ଜାଣିନି। ସବୁ ବାବାଙ୍କୁ ଗୋଟା ମୁଣ୍ଡରୁ ପଚାରେ, ସେ ତାଙ୍କର ପ୍ରଥମରୁ ଗୋଟାଏ ଥବ ନିହାତି ଭାବରେ। ଆଉ ଗୋଟେ 5 ନମ୍ବର ଅଛି, କହିବାକୁ ଭୁଲି ଯାଇଥିଲେ ଆପଣ ମାନେ ସମସ୍ତେ ଭଲ ଭାବରେ